आपन भले आशा करूँ भले थे खुशी थे। शुभ सकाल। आज दिन से मोर केमी कटे आसतु आप देखिए। बर्तमान मुझे इटी बन सारी देखो इटी हो गला क्षीर बसई माछ को लुण हल्दी गोड़े थोड़ी गोटे भात हो गला अलरेडी आलू भाजिकी थोड़ी माछ तरकारी मसला भी बाटिकी रेडी करके थोड़ी बस यहाँ हो गला मैंने शासन करी क्या मोर डेरी भी बहुत हो गला अपेक्षा थाली को बढ़ाओ गोटे माछ भजा बसती तेल पकई चीनी पकई देती तरकारी करार अच्छे डेरी है 7टा बजे दीटा चूल्हा लगे बसई दूसरी फटाफट हाँपाई तेल चीनी पकई देती प्याज पकईदे प्याज पड़गला भजा सारी के प्लेट को कड़ा मुंडा पकई लंका गुंडा दी पकईदे आईस देखी भाभी हलदी पकईदे मसला पकईदे भजा माछ कंचा माछ मसाला कंचा माछ ये करेले पड़ी कौड़ी फिश मसला पड़ी भजा माछ पड़ी
ସେମିତି ସକାଳେ ଆପଣମାନେ ଦେଖିଥିଲେ ମୁଁ କ'ଣ କ'ଣ ସବୁ କରିଥିଲି। ଆଉ ଏବେ ବର୍ତ୍ତମାନ ମୁଁ ଆଉ ଦିନ ଯାକର ଭିଡ଼ିଓ ଟିକେ ଦେଇପାରୁନି, କାହିଁକି ନା ମୋର ବହୁତ କାମ ରହିଯାଉଛି ଦିନ ଭିତରେ। କ'ଣ ନା ମୁଁ ଘରେ ଏଠି କିଛି କାମ ସାରି ମୁଁ ଗୋଟେ ଜାଗାରେ ଡ୍ୟୁଟି କରୁଛି ଟେଲରିଂ ଇଏରେ, ତେଣୁକରି ମୁଁ ଦିନ ଯାକ ଟିକେ ସିଆଡ଼େ ରହିଯାଉଛି, ଟାଇମ୍ ପାଉନି। ଦିନ ଯାକର ଭିଡ଼ିଓ ଆପଣମାନଙ୍କୁ କିଛି ନ ଦେଇପାରୁଥିବାରୁ ମୁଁ ଦୁଃଖିତ। ଆଉ ସେଥିପାଇଁକି ମୁଁ ସନ୍ଧ୍ୟାବେଳେ ଆସିଲା ପରେ ବି ଆଉ କିଛିଟା ଜିନିଷ ସେୟାର କରିପାରିଲିନି, ସେଥିପାଇଁ ବି ଦୁଃଖିତ। କାହିଁକିନା ମୁଁ ଆସିକି ବହୁତ ଇଏ ଲାଗୁଛି, ଟିକେ ଚାହା ଜଳଖିଆ ହେରିକା ଖାଇସାରିକି ଏବେ ଆସିଲି ଘରେ। ସକାଳେ ମାଛ ଭାଜିଥିଲି, ତା ପାଇଁକି କହିଛନ୍ତି ମାଛ ଭଜା ପଖାଳ ଭାତ ରାତିରେ ଖିଆ ହେବ, ତେଣୁକରି ମାଛ ଟିକେ ତାକୁ ଗରମ କରୁଛି। ତାପରେ ବାସନ କୁସନ ମାଜୁଛି, ଘରଦ୍ୱାର ଛିଞ୍ଚତ୍ର ହେଇକି ପଡ଼ିଛି, ତାକୁ ସବୁ କରିବି। ଦାଦା ଆସନ୍ତୁ ଦେଖିବେ କ'ଣ କ'ଣ ମୁଁ କରୁଛି, ଆସନ୍ତୁ ଦେଖିବେ। ଆଉ ଏବେ ମାଛ ଭାଜୁଛି, ଗରମ କରୁଛି ମାଛଟାକୁ। ସକାଳେ ଭାଜିଥିଲି ନା, ଆଉ ଟିକେ କଡ଼ା ଭଜା କରିକି ଟିକେ ଥୋଇଦେଲେ ଭଲ ଲାଗିବ, ସେଟା ଖାଇବାକୁ ଭାବୁଛି। ମାଛ ଭଜା କରିଛି, ମାଛ ଭଜା ସରିବ, ତାପରେ ବାସନ ଅଧା ଲାଗୁଛି ପୋଛୁଛି ଭାବରେ। ମୋ ସେ ଘରର ଭିଉ ଦେଖିବେ କେମିତିଆ ହେଇଛି। ମୋ ସେ ଘର ଏପଟଟା ଆମର ଡାଇନିଂ ହଲ୍ଟା ଅନ୍ଧାର ହେଇଛି, ଏ ଘର ପୁରା ଛିଞ୍ଚତ୍ର ହେଇକି ପଡ଼ିଛି। ଦେଖନ୍ତୁ ଗୋଟେ ଥିଲା ଘରେ ରହୁଥିଲା, ଯେଉଁଠି ଯାହା ଦେ ସବୁ ଫୋପାଡ଼ିଛି ହେଲା। ତାକୁ ଏତେ ସବୁ ଏତିକି ଜିନିଷ ବାଗେଇବି, ଆସିବି, କ'ଣ କରିବା। ହେଇଠି ବସିଛି ଦେଖ, ହାଏ କିଛି କାମ ନାହିଁ, କିଛି ନାହିଁ। ଘର ବାଗେଇବାକୁ ତାକୁ ମୁଁ କହିଲି, ସେ ବସିକି ଟିଭି ଦେଖା ହେଉଛି। ପାଠ ତ ପଢ଼ା ହେଉନି। ଏତିକି ବାସନ ମାଜିଛି କେତିକି, ଆହୁରି ଏତିକି ବାସନ ପଡ଼ିଛି। ଆଉ କ'ଣ କରିବି, ସବୁ ଏମିତି ଚାଲିଛି। ହଉ ଆସନ୍ତୁ ଆପଣମାନେ, ମୁଁ ଆଉ କ'ଣ କରୁଛି ସବୁ ସେପଟରେ ଦେଖିବା। କ'ଣ କରିବା, ମାଛ ଭଜାଟା ସରିଗଲେ ବନ୍ଦ କରିଦେବା, ସରିଗଲା। କଡ଼ା ଭଜା ଟିକେ କରିନଥିଲି, କଞ୍ଚାଳିଆ ଟିକେ ଭଜା ହେଇଥିଲା, କାହିଁକିନା ସକାଳେ ମୋତେ ଟିକେ ଟାଇମ୍ ହେଉନି, ଯେହେତୁ ମୁଁ 8ଟା ବେଳକୁ ଡ୍ୟୁଟି ବାହାରି ଯାଉଛି, ତେଣୁକରି ଏବେ ଟିକେ କରିଦେଲି। ଏବେ ଚାଲନ୍ତୁ ବାସନ ତକ ମାଜିଦିଏ, ବହୁତ ବାସନ ପଡ଼ିଥିଲା, ମାଜି ସାରିଲେଣି। ଆଉ କିଛି ଅଛି, ଜଳାଇଁଠା ଏମିତି ପକେଇକି ରଖିଛି, ଯାହା ଯେଉଁଠି ପକେଇକି ଛିଞ୍ଚତ୍ର କରିକି ରଖୁଛି। ଏବେ ବାସନ ଟିକେ ମାଜିଦେବା, ତାପରେ କରିବା। ଗୋଟେ ଜାଗାରେ ଯାଇ ଏଠି କରିକି ଆସି ଏଠି କରିବା, କ'ଣ କରିବା। ତ ଦେଖିଥିବେ ସକାଳୁ କେତେ ଜୋରେ ମେଘ ପବନ ଆସିଲା, କେତେ ବି ବର୍ଷା ନାହିଁ, ସେମିତି ଟିକେ ଖାଲି ମେଘ ପବନ ହେଇଗଲା, ଗଲା, ଆଉ କିଛି ନାହିଁ।
ଯେହେତୁ ମୁଁ ଆପଣମାନଙ୍କୁ ଆଉ ଅଲଗା କାମ ଛାଡ଼ି ଦେଇକି ମୁଁ ଆପଣମାନଙ୍କୁ ଆଉ କ'ଣ କରୁଛି ଦେଖାଉଛି। ଏବେ ଟିକେ ଗ୍ୟାସ୍ଟା ବୁଝିବି, ତାପରେ ଯିବି ସେପଟେ ଅଲଗା କ'ଣ କାମ ଅଛି କରିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ଦେଖନ୍ତୁ ଏବେ ଆମେ ଖାଉଛୁ ପଖାଳ ଭାତ, ଅଧା ଖାଇସାରିଲୁଣୁ, ମାଛ ଭଜା, ରସୁଣ କଞ୍ଚା ଲଙ୍କା ଛେଚା ଖାଉଛି ମୋ ଝିଅ। ରାତି 11ଟା ହେଲା ଏବେ। ଆଉ ଏଠି ମୋ ସ୍ୱାମୀ ଖାଉଛନ୍ତି ହେଲା। ଆଉ ମୋ ସ୍ୱାମୀ ଯାଇଥିଲେ ଡ୍ୟୁଟିରୁ ଆସିକି ଧୁଆ ଧୁଇ ଖାଲି ଧିଏରେ ବସିଛନ୍ତି ଖାଉଛନ୍ତି। ଆଉ ତମେ କିଛି କହୁନ? କିଛି କହିବନି? କହୁଛନ୍ତି କିଛି କହିବିନି। ତାଙ୍କ ନାଜ ମାଡ଼ୁଛି ମୋ ସ୍ୱାମୀ। ଆପଣମାନେ ଦେଖନ୍ତୁ ମୁଁ ଖାଉଛି ପଖାଳ ଭାତ, ରସୁଣ କଞ୍ଚା ଲଙ୍କା ଛେଚା, ମାଛ ଭଜା, ଟିକେ ଟିକେ ଗିନା ଧରିକି ଖେଳୁଛି। କିଡ଼ି କିଡ଼ି ଗିନା ଷ୍ଟିଲ୍ର ତେଲ ଦେହରେ ଫ୍ରି। ହଉ ଏବେ ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି, କାହିଁକି ନା ରାତି ହେଲାଣି ଏତେ, ଖାଇକି ରେଷ୍ଟ ନେଲେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିବ। ତ ଆପଣମାନେ এই ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ନମସ୍କାର।